ଏହାର ନୂଆଖାଇ ଏକ୍ସପ୍ରେସ୍ ସାଙ୍ଗେ ମୁଇଁ ଅନୁରାଧା ଖବର ମୂଲକର୍ମା ମୁଖ୍ୟ ଖବର। ଓଡ଼ିଶା ନେ ଅତକା ନାଇଁ ଡରାଏ କରୋନା ଥାର୍ଡ ଫେଜ୍, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କର ବୟାନ। ଟ୍ରେଣ୍ଡ କହୁଛେ ନିୟନ୍ତ୍ରଣରେ ଅଛି ସ୍ଥିତି, ଆଣ୍ଟିବଡି ସର୍ଭେ ଦେଖାଲା ଶୁଭ ସଙ୍କେତ, କହିଲେ ଏବେ ବି ସତର୍କତା ଜରୁରୀ। ବରଗଡ଼ ହାଜତ ମୃତ୍ୟୁ ଘଟଣା ପ୍ରତିବାଦ ନେଇ ବିଜେପି ଧାରଣା ଆର୍ ବିକ୍ଷୋଭ, ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଜଲ୍ଦି ଗିରଫ ସାଙ୍ଗେ ମୃତକଙ୍କ ପରିବାରକେ କ୍ଷତିପୂରଣ ଦାବି। ସିଆଡ଼େ ଦୁଇ ଦିନ ହେଲା ନ୍ୟାୟ ଅପେକ୍ଷାନେ ପରିବାର। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଶୁଭାରମ୍ଭ। ଡିଜିଟାଲରେ ସୁରକ୍ଷିତ ରହିବା ଆଗର ସ୍ୱାସ୍ଥ୍ୟ ରେକର୍ଡ, 15 ଅଗଷ୍ଟ 2020 କଥା ଦେଇଥିଲେ। ଯୋଜନାକେ ଭାରତ ଲାଗି ସଫଳତା, କହିଲେ ପ୍ରଧାନମନ୍ତ୍ରୀ। ସୁନ୍ଦରଗଡ଼ରେ ଧରା ପଡ଼ିଲେ ଲୁଟେରା ଗ୍ୟାଙ୍ଗ, 2ଟା ବନ୍ଧୁକ 3ଟା ଗୁଲି ଆର୍ 6ଟା ବାଇକ୍ ଜବତ। କିନାଲି ତୁଙ୍ଗୁରି ପାଖୁ 6 ଲୁଟେରାଙ୍କୁ ଗିରଫ କଲା କୁତ୍ରା ପୁଲିସ। ଭିନ୍ ଭିନ୍ ଅପରାଧିକ କାର୍ଯ୍ୟକଳାପରେ ମିଶିଥିବାର ଏସ୍ଡିପିଓଙ୍କ ସୂଚନା। କମ୍ ବର୍ଷା ଉତରୁ ଏବେ ସାରର ଚିନ୍ତା, କଳାହାଣ୍ଡି ଜିଲ୍ଲାରେ ସାରର ଅଭାବ, ଆଗ୍କେ ଯାଇନି ପାରବାର ଚାଷ କାମ। ଚିନ୍ତାନି ଚାଷୀ, କେବେ ଦୂର ହେବା ସାରର ଅଭାବ, କଲେ ପ୍ରଶ୍ନ। ସରଲା ବାବା ଭୈରବ ମହାଦେବଙ୍କର ଝାମୁ ଯାତ୍ରା, ଶେଷ ଦିନେ ନିଆଁନି ଚାଲିଲେ ଅଗ୍ନି ଭୈରବଙ୍କର କାଲସି। କରୋନା କଟକଣା ଭିତରେ ଥିଲା ଲୋକଙ୍କର ଭିଡ଼, 9 ଦିନ ଧରିକିନା ଚାଲିଥିଲା ଯାତ୍ରା। ଆମା ପୁରା ଖବରକେ। ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁ ଘଟଣା। ଆଜି ବରଗଡ଼ ଏସ୍ପି ଅଫିସ ସାମ୍ନାରେ ଧାରଣା ଦେଇଛେ ବିଜେପି। ଭିନ୍ ଭିନ୍ ଦାବି ନେଇକି ବରଗଡ଼ ବିଜେପି ଧାରଣା ଦେଇଥିଲା। ଗୋଟେ ଦଙ୍ଗା ମାମଲାରେ ବରଗଡ଼ ଟାଉନ ପୁଲିସ ତୋରା ଗାଁର 35 ବର୍ଷୀୟ ଯୁବକ ଗୋବିନ୍ଦ କୁମାରକେ ଘରୁ ଉଠେଇ ନେଇଥିଲା। ହାଜତନେ ଗୋବିନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ୁଥିବା ବେଳକେ ପୁଲିସ ପହଲା ଟାଉନ ହସ୍ପିଟାଲ ଆର୍ ତାର୍ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ନେଇଥିଲା, ଯେନ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇଟାର୍ ପରେ ଖେଦାପାଲିନେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଦେଖାଦେଇଥିଲା ଉତ୍ତେଜନା। ହସ୍ପିଟାଲରେ ଭଙ୍ଗାରୁଜା କରିବା ସାଙ୍ଗେ ପୁଲିସକେ ଟେକାପଥର ମାଡ଼ି ମାରିଥିଲେ ମୃତକଙ୍କ ପରିବାର ଆର୍ ଗାଁ ଲୋକମାନେ। ମହ୍ଲାଦି ରଖିକିନା ରାସ୍ତା ଜାମ୍ କରିବା ବେଳକେ ପୁଲିସ ଲାଠିଚାର୍ଜ ବିଲ୍ କରିଥିଲା। ସିଆଡ଼େ ହାଜତ ଭିତରେ ମାଡ଼ ମାରିଥିବାନୁ ଗୋବିନ୍ଦଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛେ। ନ୍ୟାୟ ଲାଗି ଦାବି କରୁଛନ୍ ମୃତକଙ୍କ ପରିବାର। ଘଟଣାର ସିବିଆଇ ତଦନ୍ତ ଛାନ୍ଭିନ୍ କରିବା ଲାଗି ବିଜେଡ଼ି ବିଧାୟକ ଦେବେଶ ଆଚାର୍ଯ୍ୟ ସେଠି ଦାବି କରିଛନ୍। ପ୍ରଥମ ପ୍ରଶ୍ନ, ସବୁ କଥା ପୋଲିସର ଅବହେଳା ବରଗଡ଼ ଜିଲ୍ଲାରେ କାହିଁକି ହେଉଛି? ସେ ଭେଡ଼େନ ହାଜତ ମୃତ୍ୟୁ କଥା ହଉ, ବରଗଡ଼ ହାଜତ ମୃତ୍ୟୁ କଥା ହଉ, ସବୁ ଜାଗାରେ ବରଗଡ଼ ପୋଲିସର ଅବହେଳା କଥା ହେଉଛି। ବିଗତ 2 ଦିନ ତଳେ କୁମାର ବାବୁଙ୍କର କଥା ଆପଣମାନେ ଜାଣିଥିବେ, କେଉଁ କାରଣ ପାଇଁ ତାଙ୍କୁ ପୋଲିସ ଉଠେଇକି ଆଣିଥିଲା ସେଇଟା ଏଯାଏଁ ସ୍ପଷ୍ଟ ହୋଇନାହିଁ। କୌଣସି ସାମ୍ବାଦିକ ସମ୍ମିଳନୀ ଏସ୍ପି ମହାଶୟ କରିନାହାନ୍ତି। ଯେଉଁମାନେ ଉଠେଇକି ଆଣିଥିଲେ ଏବଂ ଯେଉଁମାନେ ମୃତ୍ୟୁ ପାଇଁ ଦାୟୀ ହତ୍ୟାକାରୀ, ସେମାନଙ୍କ ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ FIR ଦର୍ଜ ହୋଇନାହିଁ ଏବଂ ଆମର ଶୁଣିବାର ଥିଲେ ପୋଷ୍ଟମର୍ଟମ ରିପୋର୍ଟକୁ ବି ତଲ ଉପର କରିବାର ଲାଗି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଚେଷ୍ଟା ଚାଲିଛି। ଆମର ଦାବି ଅଛି ଯେ ଏତାକୁ ପ୍ରଥମେ ହାଜତ ମୃତ୍ୟୁ ଘୋଷଣା କରନ୍ତୁ, ଦ୍ୱିତୀୟରେ ଗୋବିନ୍ଦ କୁମାରର ମିସେସ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦିଆଯାଉ, ତାର ଯେନ୍ 2ଟା ଛୁଆ ଅଛନ୍ ତାକୁ ପାଠଶାଠ ପଢ଼େଇକିରି ତାର କେମିତି ଭବିଷ୍ୟତରେ ସେମାନେ ଭଲ ମଣିଷ ହେବେ ତାର ସୁବିଧା କରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏବଂ ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ରାଜ୍ୟ ସରକାର ସୁପାରିଶ କରନ୍ତୁ କେନ୍ଦ୍ର ସରକାରକୁ ତାର ମୃତ୍ୟୁ CBI ତଦନ୍ତ ହଉ ବୋଲିକିରି। ଆପଣ ଯେଉଁ କହୁଥିଲେ ବିଧାୟକ ବି ଦାବି କରିଛନ୍ତି, ଦାବି କେଉଁ ଜାଗାରେ ହୁଏ? ଦାବି କ'ଣ ବାଇଟ୍ରେ ହୁଏ କି? ମିଡ଼ିଆ ଯଦି ସତ୍ସାହସ ଅଛି, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ଯଦି ସତ୍ସାହସ ଅଛି ତାହେଲେ ଆଜି ରାଜ୍ୟ ସରକାରକୁ ଲେଖନ୍ତୁ, ରାଜ୍ୟ ସରକାର ମାଧ୍ୟମରେ ତୁରନ୍ତ କେନ୍ଦ୍ର ସରକାରକୁ ସୁପାରିଶ କରନ୍ତୁ ଏବଂ ରାଜ୍ୟ ସରକାରକୁ ଲେଖନ୍ତୁ ଯେ କଷ୍ଟଡି ପୋଲିସ କଷ୍ଟଡିରେ ଏହାର ମୃତ୍ୟୁବରଣ ହୋଇଛି ବୋଲିକିରି। ଯଦି ଏଇଟା କରିବେ ତାହେଲେ ନ୍ୟାୟ ପାଇବେ ସେ ପରିବାର। ଇ ବାବଦ ନେ ଅଧିକ ସୂଚନା ଲାଗି ଆମର ବରଗଡ଼ ପ୍ରତିନିଧି ମନୀଷ ଶର୍ମା ଆମ ସାଙ୍ଗେ ଯୋଡ଼ି ହେଇଛନ୍। ମନୀଷ, ଜାଣିବାକେ ଚାହିଁମି ଗୋଟେ ଦିନ ଉପରେ ହେଇଗଲାନ ଅଛି ଗୋବିନ୍ଦଙ୍କ ମୃତ୍ୟୁ ଘଟଣାକେ, ଆଜି ବିଜେପି ପ୍ରତିବାଦ ବିଲ୍ କରିଥିଲା, କାଣା କାଣା ସବୁ ଦାବି ରଖିଥିଲା?
ଦେଖନ୍ତୁ ଅନୁରାଧା, ଗଲା ତିନ ଦିନ ହେଲାନ ବରଗଡ଼ ଜିଲ୍ଲାରେ ଗୋଟେ ଅଶାନ୍ତିର ମାହୋଲ ରହିଛେ, ଯେନ୍ଟାକି ଗଲା ଶନିବାର ଦିନ ଠାନୁ ଯେତେବେଳେ ଗୋବିନ୍ଦ କୁମ୍ଭାର ତୁରା ପଞ୍ଚାୟତର ଜଣେ ଯୁବକ 35 ବର୍ଷିଆ ଯୁବକ ତାଙ୍କର ହାଜତ ମୃତ୍ୟୁ ହୋଇଥିବାର ଅଭିଯୋଗ ଯେନ୍ ପରିବାର ଲୋକେ ଆଣିଛନ୍, ଯେହେତୁ ଯା ତାଙ୍କ ନାଁରେ ଗୋଟେ ମାରପିଟ୍ ଏଲିଗେସନ୍ଟେ ଥିଲା ଯେନ୍ଟାକି ଟାଉନ୍ ଥାନା ପୋଲିସ କହୁଛେ, ଆଉ ତାର ସାଙ୍ଗେ ସାଙ୍ଗେ ସେ ଟାଇମ୍ରେ ରାତିର 2 ବଜେ 3 ବଜେ ଯାଇକରି 5 ଜଣ 6 ଜଣ ପୋଲିସ କର୍ମଚାରୀ ତାହାକେ ଆଣିକରି ଥାନା ଭିତରେ ହାଜତରେ ମାଡ଼ ମାରିଥିବା ଯାଗି ତାଙ୍କର ମୃତ୍ୟୁ ହୋଇଛେ ବୋଲି ସେମାନେ ଅଭିଯୋଗ କରିଥିଲେ, ଯାହାକେ ନେଇକରି ଶବକେ ରଖିକରି ରାସ୍ତାରୋକ ମଧ୍ୟ କରାହେଇଥିଲା। ତାର ସାଙ୍ଗେ ସାଙ୍ଗେ ପୋଲିସ ଆଉ ପବ୍ଲିକ ଭିତରେ ଯେ ଜନସାଧାରଣ ଅଛନ୍, ବରଗଡ଼ବାସୀ ହଉନ୍ କିମ୍ବା ତୁରା ଗ୍ରାମର ବାସୀ ହଉନ୍, ତାଙ୍କର ଭିତରେ ଖଣ୍ଡଯୁଦ୍ଧ ମଧ୍ୟ ହୋଇଥିଲା। ଇତାର ସାଙ୍ଗେ ସାଙ୍ଗେ ଗୋଟେ କୋର୍ କମିଟି ମିଟିଂ ବି ବୈଠକ କରାହେଇଥିଲା, ଯେଉଁଥିରେକି ଡିଆଇଜି ନିଜେ ଉପସ୍ଥିତ ଥିଲେ, ଆଉ ସେ ସମୟରେ କହିଥିଲେ ଯେ HRPC ଦ୍ୱାରା ତଦନ୍ତ କରାହେବା, ଯେହେତୁ ଘଟଣାଟା ଇନୁ ଘଟିଛି ଆମେ ଏତାର ତଦନ୍ତ କରିନାଇପାରୁ, ଆଉ ଇତାର ସାଙ୍ଗେ ସାଙ୍ଗେ ଯେ ହାଇକୋର୍ଟର ଜଣେ ରିଟାୟାର୍ଡ ମାଜିଷ୍ଟ୍ରେଟ୍ ଅଛନ୍, ସେ ଏଇ ଘଟଣାକେ ନେଇକରି ତଦନ୍ତ କରିବେ। କିନ୍ତୁ ଇହାଦେ ଯେନ୍ ଆମେ ଯେନ୍ ପରିବାର ବର୍ଗ ଅଛନ୍, ସେମାନେ ଅଭିଯୋଗ କରୁଛନ୍ ଯେ ଯେଉଁ ଯେନ୍ ଘଟଣାଟା ଘଟିଥିଲା, ଯେନ୍ ପୋଲିସ ମାନେ ସେଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ କାଁ ହେଲା ଯେ ଇହାଦେ ଯାଏ ଆରେଷ୍ଟ ନା କରାଯିବାର, ଆର୍ ତାର ସାଙ୍ଗେ ସାଙ୍ଗେ ତାଙ୍କୁ କାଁ ହେଲା ଯେ ନିଲମ୍ବିତ ନା କରାଯିବାର, କେବଳ ତାଙ୍କୁ ଲାଇନ୍ ହାଜର କରାହେଇଛେ ଯେନ୍ 5 ଜଣ ପୋଲିସ କର୍ମଚାରୀ ଥିଲେ, ଆଉ ତାର ସାଙ୍ଗେ ସାଙ୍ଗେ ସେମାନଙ୍କୁ ଯେ କାର୍ଯ୍ୟରେ ନିବୃତ୍ତ ଆଉ ନାଇଁ ହେଇପାରନ୍, ଯେପର୍ଯ୍ୟନ୍ତ ତାଙ୍କର ଘଟଣାର ତଦନ୍ତ ଜାରି ରହିବା ବୋଲିକରି କୁହାଯାଇଛି ବରଗଡ଼ SP ତରଫରୁ। ତ ଇତାକେ ସେମାନେ ନେଇକରି ଅସନ୍ତୁଷ୍ଟ ଅଛନ୍, ସେମାନେ ସିଧାସଳଖ ଦାବି କରୁଛନ୍ ଯେ ପରିବାର ଯେନ୍ ଲୋକମାନେ ଅଛନ୍, ତାଙ୍କ ସ୍ତ୍ରୀ ହଉ କି ତାଙ୍କର ଯେନ୍ ଛୁଆ ଅଛନ୍ ଦୁଇଟା, ତାଙ୍କୁ କ୍ଷତିପୂରଣ ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଯେନ୍ ଅଭିଯୁକ୍ତ ମାନେ ପୋଲିସ ଅଧିକାରୀମାନେ ଥିଲେ ତାହାକୁ ବି ଯେ ମାନେ ଆରେଷ୍ଟ କରାଯାଉ ବୋଲିକରି ସେମାନେ ଦାବି କରିଛନ୍। ତାର ସାଙ୍ଗେ ଆଜି BJP ବି ଧାରଣା ଦେଇଛେ, BJP ଧାରଣା ଦେଇଛେ, ସେନୁ ଦାବି କରିଛେ ଯେ ତାର CBI ତଦନ୍ତ କରାଯାଉ। ଆଉ ଯେନ୍ ବରଗଡ଼ ଦେବେଶ ଆଚାର୍ଯ୍ୟ ବିଧାୟକ ଅଛନ୍ BJDର, ସେ ବି ଦାବି କରିଛନ୍ ଯେ ତାର ଘଟଣାର ସତ୍ୟାସତ୍ୟକେ ପ୍ରକାଶ କରାଯାଉ, ଆଉ ଯେଉଁ CBI ଦ୍ୱାରା ତଦନ୍ତ କରାଯାଉ ବୋଲି ଆଜି ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି BJP ଭାରତୀୟ ଜନତା ପାର୍ଟି ବରଗଡ଼ ଗୋଟେ ଲିଖିତ ଆକାରରେ ଅଭିଯୋଗ ଦେଇଛେ ଯେ ତାର CBI ତଦନ୍ତ କରିବାର ଲାଗି, ଆଉ ଯେନ୍ ସମ୍ପୃକ୍ତ ଅଧିକାରୀମାନେ ଥିଲେ ତାହାକୁ ନିଲମ୍ବିତ କରାଯାଉ ବୋଲିକରି। ଆର୍ ତାର ସାଙ୍ଗେ ସାଙ୍ଗେ ଆଜି ଯେଉଁ ମାନ୍ୟବର ସାଂସଦ ଅଛନ୍ ସୁରେଶ ପୂଜାରୀ, ସେ ବି ଗୋଟେ ମୁଖ୍ୟମନ୍ତ୍ରୀକେ ଲେଖିକରି ଦେଇଛନ୍ ଯେ ତାଙ୍କୁ ଗୋଟେ ଯେନ୍ ଯେନ୍ ଘଟଣାରେ ଅଭିଯୁକ୍ତମାନେ ଅଛନ୍, ତାର କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ, ଆଉ ତାର ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ନିଲମ୍ବନ କରିବାର ସାଙ୍ଗେ ସାଙ୍ଗେ ତାଙ୍କର ପରିବାରକେ କ୍ଷତିପୂରଣ ଦାବି କରାଯାଉ। ଯେ ମନିଷ ହଉଛି ତାଙ୍କର ପରିବାର ଲୋକ କହୁଛନ୍ କି ଉଠେଇ ନେଲେ ଆଉ ହଉଛି ମାରିକିନା ମାରିଛନ୍, ସେଥିଲାଗି ତାଙ୍କର ମୃତ୍ୟୁ ହେଇଛେ ବୋଲିକିନା, ସେ ଘଟଣାକେ ଆପଣ କେମିତି ଦେଖୁଛନ୍? ଯେନ୍ମାନଙ୍କୁ ନିଲମ୍ବନ କରାଯାଇଛି ମାନେ କାମରୁ ଯେତେ ଦିନ ଲାଗି ବି ବାହାର କରାଯାଇଛି, ସେମାନେ ହିଁ ଘଟଣାରେ ସମ୍ପୃକ୍ତ ଅଛନ୍ କି ଅନ୍ୟ କେନ୍ ବଡ଼ ଅଧିକାରୀମାନେ ଅଛନ୍, ଖାଲି ଛୋଟ ଅଧିକାରୀମାନଙ୍କେ କାର୍ଯ୍ୟାନୁଷ୍ଠାନ କରିକିନା ଚୁପ୍ ପଡ଼ି ଦେଇଛନ୍, ସେ ବିଷୟରେ କ'ଣ କହିବେ? ଦେଖୁନ୍, ଯେନ୍ଟାକି ଅଭିଯୋଗ ଆସୁଛେ ଯେ କେବଳ ଯେନ୍ ଯୁଡ଼େ ସବ୍ ଇନ୍ସପେକ୍ଟର ଆଉ ଯୁଡ଼େ ଯେନ୍ ASI ଅଛନ୍, ତାହାକୁ ଆର୍ ତାର ସାଙ୍ଗେ ସାଙ୍ଗେ ଗୋଟେ ହୋମଗାର୍ଡ ଡ୍ରାଇଭର ଯାଇଥିଲେ, ତାଙ୍କୁ ଇହାଦେ କାର୍ଯ୍ୟରୁ ନିଲମ୍ବନ ମାନେ କାର୍ଯ୍ୟରେ ନିବୃତ୍ତ କରାଯାଇଛି, ସେମାନେ କାର୍ଯ୍ୟରେ ଯୋଗ ଦେଇନପାରନ୍। 2 ନମ୍ବର କଥା ହେଲା ଯେ ସେ ସମୟରେ ଯେତେବେଳେ କିଏ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା ଯେ ଯେ ଯେନ୍ ଗୋବିନ୍ଦ କୁମ୍ଭାର ତାଙ୍କୁ ସେମାନେ ଉଠେଇକରି ଆଣିଥିଲେ ଅଧାରାତିରେ, ତାର ସାଙ୍ଗେ ସାଙ୍ଗେ ଯେନ୍ ସ୍ଥାନୀୟ ISC ଅଛନ୍, ସେ ନିର୍ଦ୍ଦେଶ ଦେଇଥିଲେ କି ଜାଣିଥିଲେ କି ନାଇଁ ଜାଣି, ଆର୍ ଯେନ୍ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ରହିଛେ ଯେ ସବୁ ଥାନା ଭିତରେ କ୍ୟାମେରା ଲାଗ୍ବା, ତାର ସାଙ୍ଗେ ତାର ଅଡ଼ିଓ ରେକର୍ଡିଂ ବି ହେବା। ତ ଯେନ୍ ବରଗଡ଼ବାସୀ ଅଛନ୍, ତାଙ୍କର ପରିବାର ଲୋକ ମଧ୍ୟ ଅଛନ୍, ସେମାନେ ସବୁବେଳେ ଦାବି କରୁଛନ୍ ଯେହେତୁ CCTV କ୍ୟାମେରା ସେନୁ ଲାଗିଥିଲା, ତ ଯେନ୍ 3 ବଜେରୁ ଆଣିଲେ ତାହାକି ଆଉ 5 ବଜେ 6 ବଜେ ସକାଳର ତାର ମୃତ୍ୟୁ ହେଲା, ସେ 3-4 ଘଣ୍ଟା ଭିତରେ ଏନ୍ତା କାଣା ହେଲା, ସେ ଘଟଣାରେ ସାର୍ବଜନୀନ କରାଯାଉ। ପୋଲିସ ଯଦି କହୁଛି ଆମେ ଏଥିରେ ଭିତରେ କିଛି ସମ୍ପୃକ୍ତ ନାହିଁ, ତାଙ୍କର ପେଟ ବ୍ୟଥା ହେଉଥିଲା ଆଉ ଗୋଟେ ରୋଗରେ ତାଙ୍କର ମୃତ୍ୟୁ ହୋଇଗଲା ବୋଲି ସେ ଯେନ୍ ପୋଲିସ ତାର ସଫେଇ ପ୍ରଦାନ କରୁଛେ, ତ ତାଙ୍କର ଯେନ୍ ପରିବାର ଲୋକେ ଅଛନ୍ ସେମାନେ ଦାବି କରୁଛନ୍ ଯେ ଇ ଘଟଣା ବେଲକେ ସବୁ CCTV ଫୁଟେଜକେ ଯେନ୍ଟା ଅଛେ ସାର୍ବଜନୀନ କରାଯାଉ ବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦିଆଯାଉ, ସେମାନେ ଦେଖିକରି କହିବେ। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଏଥିରେ ଅଭିଯୁକ୍ତ ଅଛନ୍ ବା ଛୋଟ ତଳିଆ କର୍ମଚାରୀକେ ଖାଲି ସସ୍ପେଣ୍ଡ କରାହେଇଛେ କି ଆଉ ଯେନ୍ ବଡ଼ ବଡ଼ ଅଫିସରମାନେ ଅଛନ୍, ଏଥିରେ SP ଜାଣିଥିଲେ କି ନାଇଁ ଜାଣିଥାଇ, ISC ଜାଣିଥିଲେ କି ନାଇଁ ଜାଣିଥାଇ, SDPO ଜାଣିଥିଲେ କି ନାଇଁ ଯାଇଥାଇ, ଯେତେବେଳେ ତାଙ୍କୁ ଆରେଷ୍ଟ କରିକି ଅଣାଗଲା, ତାଙ୍କର ମେଡ଼ିକାଲ ରିପୋର୍ଟ ଯେନ୍ କରବାର କଥା, ମେଡ଼ିକାଲ ଟେଷ୍ଟ କରବାର କଥା, ସେ ମେଡ଼ିକାଲ ଟେଷ୍ଟ କରିଥିଲେ କି ନା କରିଥାଇ, ଏସବୁ ଯେନ୍ ଜିନିଷ୍ମାନେ ରହିଛେ ଇହାଦେ ବି ସମସ୍ତଙ୍କର ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛେ। ଆଉ ବରଗଡ଼ ପୋଲିସକେ ଗୋଟେ ସନ୍ଦେହ ଘେରରେ ରହିଛେ ଯେ ଯେନ୍ ଘଟଣାକେ ନେଇକରି ଇହାଦେ ବରଗଡ଼ ପୋଲିସ ଉପରେ ଗୋଟେ କଳଙ୍କ ଲାଗିକି ରହିଛେ। ଅନୁରାଧା, ଯେନ୍ତା ଆପଣ ଶୁଣୁଥିଲେ କି ଆମର ପ୍ରତିନିଧି କହୁଥିଲେ କି ସେ 3-4 ଘଣ୍ଟା ଭିତରେ କାଣା ହେଲା ଯେ ସେ ସକାଳେ ତାଙ୍କର ମୃତ୍ୟୁ ହେଲା, ସେ ବିଷୟରେ ଛାନ୍ଭିନ୍ ଚାଲୁଛେ। ଆଉ ଆଜି ନେଇକିନା BJP ଆଜି ପ୍ରତିବାଦ କରିଥିଲା, ସେ ହେଉଛି ଭିନ୍ ଭିନ୍ ସମସ୍ୟାକେ ନେଇକି ଭିନ୍ ଭିନ୍ ଦାବିକେ ନେଇକିନା ତାଙ୍କର ଛୁଆର ପାଠପଢ଼ା ଖର୍ଚ୍ଚ ରାଜ୍ୟ ସରକାର ଉଠଉନ୍,
से सबू दाबी के नहीं किना आज प्रतिवाद करता। बहुत बहुत धन्यवाद बरगढ़ नु आम प्रतिनिधि मनीष शर्मा आम सांगे जोड़ी होता और इतका सूचना दूसरे। बाबा भैरव महादेवंकर बाली यात्रा आर झामु यात्रा 9 दिन धरिकिना मना जायसी। आदिवासी सभ्यता संस्कृति आ परंपरा ने देवता बुढ़ा राजा वीर बाद्य घुमराट ताले ताले नाचिकिना प्रजा कुल के चास काम सिखेथिले। कोरोना कटकना भितरे ई झामु यात्रा देखबा के मिलिथिबार बेलके भोटे भकत ई यात्रा देखि नै पारि। बाजुछे पारंपरिक वाद्य चारिआड़े लोकंकर हजगज हुलुली हरिबोल ने फाटी उठुचे पूरा परिवेश। इटा हूँ बाबा भैरव महादेवंकर झामु यात्रा कलाहांडी जिला थामूल रामपुर प्रसिद्ध झामु यात्रा। ई यात्रा 9 दिन धरिकिना देखबाके मिलीसी कहीं केनसे पूरा जुग्नु अश्विनी शुक्लपक्ष द्वितीया तिथि ने बाली कलाने भैरव देवंकर पूजा करिकिना कृष्णपक्ष पंचमी तिथि ने झामु यात्रा मूल होती। भैरव देवंकर कलसी लगला उतारू पूरा सहर बुली फेर माँ माणिकेश्वरी कलसी लगला पर दुई जन कटा दुलिने बसिकिना झुली अग्नि भैरवंकर कालसी नियाने चली माणिकेश्वरी यात्रा भैरव जात्रे आम प्राय आसूँ आज्ञा आम गोटे दल के बर्तमान लगे डकईस आम आगर भी बहुत कंपिटन नाची आईसूँ आज्ञा कंपिटन भाग नहीं आरु एवं कॉविड कटक लगे कंपिटन तो भाग नहीं पारि आज्ञा आम खाली से देवी हिसाब से गोटे दल आसिक दर्शन भैरवदेव निजे भैरव भैरव हो निजे शिव आ माणिकेश्वरी महाराज शक्ति दुजन मिसिक आसिक समस्त दर्शन देखने परीक्षा को देसन आज हूँ तार पूर्णाहुति दिवस ये दिवस में भी देव निमंत्रण हैसी गाँव जिते देवी को भैरवदेव निजे जाकर निमंत्रण करसन तापर गाँव समस्त मैंने निमंत्रण करके भक्त को श्रद्धा दर्शन देसन आजे कंटा दोली में बसन कंटा गादी में बसन माँ तापर विदाय अनुमति देलापर से जाकि कंटा प्राय अग्नि से निजे पादरे चलसन झामु यात्रा कर परंपरा हिसाब ने ई उत्सव कोरोना कटका भितर कर सबु बरस ई जात्रा ने जितकी भीड़ देखबाके मिलसी सेतकी देखबाके नै मिली थाई जहार लगि बहुटे भक्तार श्रद्धालु माने ई झामु यात्रा देखि नै पारि थाई। ए आमर श्री श्री भैरव देवंकर झामु यात्रा इटा मिनिमम 50 वर्ष हला आमे नै कि पालन करि अछु आउ आमे आमर घुमरा कंपिटिशन के आमे तांके वीरवाद्य के आमर जेन हिसाब रे आमे बंटी रखबा कथा सेटा के आमे आमे आमर ए पेंडाल रे तांके आमे कंपिटिशन माध्यम रे कलाहांडी सारा आमे डाकुथिलु एही वर्ष कटकणा अनुसार आम कोविड कटकणा अनुसार आमे ताके नै करि पारि। आज होचे महाकाल अग्नि भैरव यात्रा महाकाल अग्नि भैरव सिरलाई कि माँ माणिकेश्वरी के निवेदन मांगिबे आसिबे ओ सहर परिक्रमा करिबे आउ माँ माणिकेश्वरी आसिकि सिरलाई आसिकि गादिया बसा ओ कंटा दूरी रे बसिबे झामु यात्रा जो करा जाउची बा अग्नि उत्सव जो करा जाउची अग्नि माड़ा यात्रा करा जाउची यात्राटी को 1891 मसीह तत्कालीन जमीदार रामचंद्र देव लांजीगढ़ अंचल आनी से आनबार तार उद्देश्य हूँ जे एटी जेते बेले लोक मानकर भितरे जो अन्याय थिला एवं लोक मानकर भितरे शक्ति रो उद्गीरण करिबा पई यार व्यवस्था करा जाय थिला। बाबा भैरव देवंकर पूजा कले केनसी रोग नाही हे बोली विश्वास रही छे इथि लागि सबे बछर भीड़ देखबा के मिलुतिबा बेलके ई बछर कोरोना कटकणा लागि सेते गहली नाही हे थाई। कलाहाणी लांजीगढ़ नु भारत बिसिंग का रिपोर्ट अर्गस न्यूज। आगे भी खबर देखमा एबे समय गोटे ब्रेक र। ब्रेक उतरु स्वागत। स्वास्थ्य निर्देशक विजय महापात्रंक प्रतिक्रिया ट्रेंड कहुचे ओडिशा ने थर्ड फेज रो कम प्रभाव रहबा एबे का जेन राइज ने संक्रमण बढ़ीचे सेटा एतके अटका नै से ट्रेंड के देखले लागुचे ओडिशार स्थिति भल अछे। सेन्ता सेरो सर्वे रिपोर्ट बहुत भल आसीचे रिपोर्ट अनुसार ने सबु लोक मानकर दिने एंटीबॉडी भल रहीचे हेल्थ केयर मानकर पाखे 93% साधारण लोकंकर पाखे 73% आ लोकंकर आर बड़ लोक मानकर देहे मध्ये एंटीबॉडी बढ़ी जाइचे। वैक्सीन नेइतबा लोकंकर भी भल एंटीबॉडी रहुतबार सर्वे कहुचे
ଭ୍ୟାକ୍ସିନେସନ୍ ଡ୍ରାଇଭ୍ କାମ କରୁଛେ ଆର୍ କୋଭିସିଲ୍ଡ କୋଭାକ୍ସିନ୍ ଭିତରେ କିଛି ଫରକ ନେଇଥିବା ରିପୋର୍ଟ ନୁ ଜଣାପଡ଼ିଛେ। ଗାଁ ମାନଙ୍କେ ବି ଭଲ ଆଣ୍ଟିବଡି ଡେଭଲପ୍ ହେଇଛେ, ଏବେ ସଂକ୍ରମଣର ସ୍ଥିତି ନିୟନ୍ତ୍ରଣରେ ଅଛେ, ହେଲେ ବି ଆମେ ଜଗିକି ରହମା। ତିହାର ମାନକେ ସାମାଜିକ ଦୂରତା ଆର୍ କଟକଣା ମାନବାକେ ପଡ଼ବା। ତୃତୀୟ ଲହରକେ ନେଇକିନା ଯେତେ ଡର ଦେଖବାକେ ମିଲ୍ବା ଆକଳନ କରାଯାଇଥିଲା, ଏବେ ସେତିକି ପ୍ରଭାବ ଦେଖବାକେ ନାଇଁ ମିଲ୍ବା। ଯେଉଁଟା ମୁଁ ବାରମ୍ବାର କହି ଆସୁଛି, ଆମର ଯେଉଁ ପଜିଟିଭିଟି ଅଛି ସେ ପଜିଟିଭିଟିର ଭେରିଏସନ୍ ସେତେ ବେଶୀ ନୁହଁ। ତଳ ଉପରେ ଯଦିଓ ହେଉଛି ଆମ ଖୋର୍ଦ୍ଧା କଟକରେ, ଏଇଟା କଣ୍ଟ୍ରୋଲେବୁଲ୍ ଜିନିଷରେ ଅଛି। ତେଣୁ ଏଇ ଆମର ଯେତିକି ପଦକ୍ଷେପ ନିଆହେଇଛି ଗୋଟେ ଡିପାର୍ଟମେଣ୍ଟର, ଆମର ନିଶ୍ଚୟ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ରିପୋର୍ଟ ଆସିଛି ସିରୋ ସର୍ଭେଲାନ୍ସ। ତାପରେ ବି କିନ୍ତୁ ମୋର ସଦାବେଳେ କହିବି, କମ୍ପ୍ଲାସେଣ୍ଟ ହେବାନି, ଆଗକୁ ପାର୍ବଣ ଆସୁଛି। ଆମେ ଯଦି ଏଇଭଳିଆ ମାନେ କଣ୍ଟ୍ରୋଲ କରିବା, ସୋସିଆଲ ବିହେଭିଅରକୁ ମେଣ୍ଟେନ୍ କରିବା, ଆମର ଯେତିକି ଟେକ୍ନିକାଲ ଇଣ୍ଟରଭେନସନ୍ ରହିବ ସରକାରଙ୍କ ତରଫରୁ, ନିଶ୍ଚୟ ଆମେ ଗୋଟେ ଭଲ ସ୍ଥିତି ଆଡ଼କୁ ଯିବା ବୋଲି ଯାଉଛେ ବୋଲି ଭାବିବା। ସେପ୍ଟେମ୍ବର ଅକ୍ଟୋବର ନୁହଁ, ନଭେମ୍ବର ପର୍ଯ୍ୟନ୍ତ କହିଛନ୍ତି କେନ୍ଦ୍ର ସରକାର, ନଭେମ୍ବର ପର୍ଯ୍ୟନ୍ତ କହିଛନ୍ତି। ତେଣୁ ଆମ ପାଇଁ ଏଇ ଆସନ୍ତା କେତେ ଦିନ ବହୁତ ଇମ୍ପୋର୍ଟାଣ୍ଟ ଆମେ ଟାଇମଟା, ତେଣୁ ଆମେ ଯେଉଁଟାକୁ ପ୍ରିଭେନସନ୍ କରିବାକୁ ଷ୍ଟ୍ରାଟେଜି ନିଆହେଇଛି, ସରକାରଙ୍କ ତରଫରୁ କିଛି ଅଛି, କମ୍ୟୁନିଟି ତରଫରୁ କିଛି ଅଛି, ସମସ୍ତଙ୍କର ଷ୍ଟେକ୍ ହୋଲ୍ଡରଙ୍କ ରେସ୍ପନ୍ସିବିଲିଟି ଅଛି, ଆମେ ସେଇଟାକୁ ବଜାୟ ରଖିବା। ନିଶ୍ଚୟ ଭାବରେ ତ ଅନଅଫିସିଆଲି କହିବି, ତୃତୀୟ ଲହରର ଯେତେ ଯାହା କୁହାଯାଉଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳିଆ ଯେଉଁଠି ବି ବଢ଼ିଛି ଅଲଗା ଷ୍ଟେଟ୍ରେ ସେତେ ଜୋରରେ ଆସିନାହିଁ। ତେଣୁ ଆମେ ଆଶା କରିବା ଯେ ଆମେ ଭଲ ସ୍ଥିତିରେ ରହିବା। ଗଲା 24 ଘଣ୍ଟା ଭିତରେ ରାଜ୍ୟରେ 444 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍। ଏମାନଙ୍କର ଭିତରେ 258 ଜଣ କ୍ୱାରେଣ୍ଟିନ୍ରୁ ବାହାରିଥିବା ବେଳକେ ଲୋକାଲ୍ କଣ୍ଟାକ୍ଟ କେସ୍ ରହିଛେ 186। ଏ ଭିତରେ 18 ବର୍ଷରୁ କମ୍ 59 ଜଣ ଶିଶୁ ରହିଛନ୍। ଆଜି ଖୋର୍ଦ୍ଧା ଜିଲ୍ଲାରେ ସବକନୁ 170 ଆକ୍ରାନ୍ତ ବାହାରିଛନ୍। ସେନ୍ତା ବାଲେଶ୍ୱରନୁ 16, ଷ୍ଟେଟ୍ପୁରୁ 37 ଜଣ ପଜିଟିଭ ବାହାରିଛନ୍। ରାଜ୍ୟରେ ଏବେ ବି 5702 ମାମଲା ରହିଛେ। ସଂଯୁକ୍ତ କୃଷକ ମୋର୍ଚ୍ଚା ଆଡ଼ୁ 10 ଘଣ୍ଟିଆ ଭାରତ ବନ୍ଦ ପାଳନ ହୋଇଯାଇଛି। ଓଡ଼ିଶାର ଭିନ୍ ଭିନ୍ ଜାଗାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବନ୍ଦରେ ଦୋକାନ ବଜାର ବନ୍ଦ ରହିଥିବାର ବେଳେ ଗାଡ଼ି ମଟର ଯାନଆନା ବି ବନ୍ଦ ଥିଲା। ଏ ବନ୍ଦକେ କଂଗ୍ରେସ, ବାମଦଳ ଆର୍ ଆପ୍ ସାଙ୍ଗେ ଭିନ୍ ଭିନ୍ ରାଜନୈତିକ ଦଳ, କୃଷକ ସଂଗଠନ ଆର୍ ସାମାଜିକ ସଂଗଠନ ସମର୍ଥନ ଦେଇଥିଲେ। ସକାଳୁ 6-4 ବଜେ ତକ ବନ୍ଦ ଥିବାର ବେଳେ ଯେମିତି କିଛି ଅସୁବିଧା ନେଇ ହୁଏ ସେଥିଲାଗି ସାରା ରାଜ୍ୟରେ ପୁଲିସ ଫୋର୍ସ ବିଲ୍ ରଖାଯାଇଥିଲା। ଜରୁରୀ ସେବାକେ ବନ୍ଦ ପାଳନରୁ ବନ୍ଦ ଦିଆଯାଇଥିଲା। ସୁନ୍ଦରଗଡ଼ରେ ଗିରଫ ହେଲେ ଲୁଟେରା ଗ୍ୟାଙ୍ଗ। ଗିରଫ ବେଲକେ 2 ବନ୍ଧୁକ, 3 ଗୁଲି ଆର୍ 6 ବାଇକ୍ ଜବତ କଲା ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପୁଲିସ। ଗଲା 18 ତାରିଖରେ ସିଆଲଜର ରାସ୍ତାର କିନାଲି ତୁଙ୍ଗରି ପାଖେ 6 ଜଣ ଲୁଟେରା 3 ମୋଟରସାଇକେଲ ଯାତ୍ରୀନୁ ଲୁଟ୍ କରିକିନା ସେମାନଙ୍କର ଗାଡ଼ି, ମୋବାଇଲ ଆର୍ ପଇସା ଲୁଟି ନେଇଥିଲେ। ଏ ବାବଦରେ କୁତ୍ରା ଥାନାରେ ମାମଲା ରୁଜୁ ବି ହୋଇଥିଲା। କୁତ୍ରା ପୁଲିସ ଏ ମାମଲାରେ 5 ଜଣଙ୍କୁ ଗିରଫ କରିଥିବା SDPO ସୂଚନା ଦେଇଛନ୍। ଡକାୟତମାନେ ଲୁଟିଥିବା 3 ଯାକ ଗାଡ଼ି, ତା ସହିତ ସେମାନେ ବ୍ୟବହାର କରିଥିବା 2 ଗାଡ଼ି ଏବଂ ରାଉରକେଲାରେ ଚୋରିରେ ଗୋଟେ ଗାଡ଼ି ଚୋରି 2020 ଗୋଟେ ଚୋରି ଗାଡ଼ିକୁ ରିକଭରି କରିବା ସହିତ ସେଇ 5 ଜଣ ଆକ୍ୟୁଜ୍ଡକୁ ଧରିଛନ୍ତି ଏବଂ ତାଙ୍କଠୁ 2 ପିସ୍ତଲ, 3 ବୁଲେଟ୍ସ ଏବଂ ଆହୁରି ଭୁଜାଲି ଏବଂ ସେମାନଙ୍କର ମୋବାଇଲ ଫୋନ୍ ଆଉ ଭିକ୍ଟିମମାନଙ୍କର ମୋବାଇଲ ଏବଂ ଭିକ୍ଟିମମାନଙ୍କର ପର୍ସକୁ ରିକଭରି କରିବାରେ ସଫଳ ହୋଇଛି। ମୁଁ ଡ୍ୟୁଟିରୁ ରିଟର୍ନ ହେଉଥିଲି 8:30, ସେତେବେଳେ ମୋତେ କିନାଲି ଟୁଙ୍ଗରି ପାଖରେ କିଛି ଲୋକ ମୋତେ ଅଟକାଇ ସେଇଠୁ ମୋର ବାଇକ୍, ମୋବାଇଲ 2 ଆଉ ପର୍ସ ଏଥର ଡ୍ରାଇଭିଂ ଲାଇସେନ୍ସ ସବୁ ଛଡ଼େଇକି ନେଇଗଲେ। ଆଜି ମୋତେ ଖବର କଲେ ଏଠି ଗାଡ଼ି ମୋର ଅଛି, ଥାନାବାଲା ଗାଡ଼ି ମୋତେ ଦେଉଛନ୍ତି, ଏଥିପାଇଁ ମୁଁ ତ ଖୁସି ଅଛି। ପହିଲା କମ୍ ବର୍ଷା ଆର୍ ଏବେ ସାରର ଅଭାବ, ଫେର ହଇରାଣ କଳାହାଣ୍ଡି ଚାଷୀ। ଚାଷୀଙ୍କର ଏକର ଜମି ଏବେ ପଡ଼ିଆ ହେବାକେ ବସଲାନ। ଇ ବରଷ ଖରିଫ ଋତୁରେ କମ୍ ବର୍ଷା ଲାଗି ଚାଷ ଭଲ ନେଇ ହେଇ ଏନ୍ତା ସ୍ଥିତିରେ ଧାନ ଗଛର ଉନ୍ନତି ଲାଗି ରାସାୟନିକ ସାରର ଦରକାର ପଡ଼ୁଛେ, ହେଲେ ସାର ନାଇଁ ମିଲ୍ବାର। କଳାହାଣ୍ଡି ଜିଲ୍ଲାରେ ସାରର ଅଭାବ, ଆଗ୍କେ ଯାଇନି ପାର୍ବାର ଚାଷ କାମ। ଇ ବଛର ଖରିଫ ଋତୁରେ କମ୍ ବର୍ଷା ଲାଗି ଚାଷ କାମ ବି ଭଲସେ ହେଇନେପାରି।
ଇଆଡ଼େ ସରକାରୀ ବ୍ୟବସ୍ଥା ବିଲ୍ ଚାଷୀଙ୍କର ପାଖେ ପହଞ୍ଚି ନେଇ ପାରବାର୍। ପାଣିର ଅଭାବ ଲାଗି ଚାଷୀଙ୍କର ଏକର ଏକର ଜମି ପଡ଼ିଆ ପଡ଼ିଛି। ଏନ୍ତା ସ୍ଥିତିରେ ଧାନ ଗଛର ଉନ୍ନତି ଲାଗି ରାସାୟନିକ ସାରର ଦରକାର ପଡ଼ୁଛି। ହେଲେ ସାରର ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ମରୁଡ଼ି ତ ହେଲା, ଆମେ ରୁଆ କରିପାରୁନୁ କି ବିହିଡ଼ା କରିପାରୁନୁ କିଛି କିଛି କରିପାରୁନୁ। ଥିଲା ଥିଲା ଯେ ପଛେ ପାଣି ଟିକେ ବର୍ଷା ହେଲା, ଇନ୍ଦ୍ର ମହାପ୍ରଭୁ ଦୟା କଲେ, ଇନ୍ଦ୍ର ଟିକେ ଆସିଲେ ଆସିଲେ ହେଲେ କାଁ କର୍ମୁ। ମରୁଡ଼ିକେ ମରୁଡ଼ି, ସାର କେବେ ଆଶ୍ରା କରିଥିଲୁ, ସାର ତ ନାହିଁ। ଯେନେ ସାର ମିଳୁଛି ଯେନ୍ ଜାଗାନେ, ସେମାନେ ସାର ନାଇଁ ମିଳେ ବୋଲୁଛନ୍, 800-900 ଲେଖା କ୍ୱିଣ୍ଟାଲ ଏଇଟା ନେଉଛନ୍ ବସ୍ତା, ସାର ବି ମିଳୁନାହିଁ। ଇଆଡ଼େ ଛୋଟ ଛୋଟ ଦୋକାନରେ ବି ସାର ନାଇଁ ମିଳିବାର। କଳାହାଣ୍ଡି ଜିଲ୍ଲାରେ ଏବେକା 27,500 ମେଟ୍ରିକ ଟନ୍ ୟୁରିଆ, 13,000 ମେଟ୍ରିକ ଟନ୍ ଡିଏପି, 18,200 ମେଟ୍ରିକ ଟନ୍ ଏନ୍ପିକେଏସ୍, 7,500 ମେଟ୍ରିକ ଟନ୍ ପଟାସ ସାର ଆର୍ 200 ମେଟ୍ରିକ ଟନ୍ ସିଙ୍ଗିଲ୍ ସୁପର ଫସ୍ଫେଟ୍ ସାର ଦରକାର ଅଛେ। ହେଲେ ସେ ହିସାବରେ ସାର ନାଇଁ ଥିବାର କୃଷି ବିଭାଗର ତଥ୍ୟରୁ ଜଣାପଡ଼ିଛେ। ସିଆଡ଼େ କିଛି ସାର ଯୋଗାଇ ଦିଆଯାଇଛେ ଆର୍ କମ୍ ଦିନେ ବାକି ଥିବାର ସାର ଯୋଗାଇ ଦେବାକେ କହିଛନ୍ କୃଷି ବିଭାଗ ଅଧିକାରୀ। ଆଉ ସାର ଏତେ ଅଭାବ ଯେ ଚାଷୀମାନେ ବୋଧ ହୁଏ ତାଙ୍କର ଧାନ 50% ବି ଆଦାୟ ନାଇଁ ପାଉନା। ଆଉ ଯେହେତୁ ସାରର ଅଭ୍ୟାସ ହେଇଯାଇଛେ, ସାରର ଅଭ୍ୟାସ ଲାଗି ଯଦି ସାର ନାଇଁ ପକା ହେବା ବେଲେ ଧାନ ଉତ୍ପାଦନ ବହୁତ କମିଯାଉଛେ। ତେଣୁକରି ସାରର ଗୋଟେ ବଡ଼ ଚକ୍ରାନ୍ତ ଚାଲିଛେ, ଆଉ ସାର ଚାଷୀଙ୍କର ପାଖରେ ନାଇଁ ପହଞ୍ଚବାର। କଳାହାଣ୍ଡି ଜିଲ୍ଲାରେ 27,500 ମେଟ୍ରିକ ଟନ୍ ୟୁରିଆ ଆସିବା ପାଇଁ ଟାର୍ଗେଟ୍ ଅଛି। ଏ ଭିତରେ ଆମେ 26,016 ମେଟ୍ରିକ ଟନ୍ ପାଇଯାଇଛୁ। ବର୍ତ୍ତମାନ ପାଇପ୍ଲାଇନ୍ରେ ଅଛି, ଏଇ 2-3 ଦିନ ଭିତରେ ବର୍ତ୍ତମାନ ଫୁଲପୁର, ଉତ୍ତରପ୍ରଦେଶ ଫୁଲପୁରରେ ଲୋଡ଼ିଂ ହୋଇଗଲାଣି। ଆସିବାକୁ ଯାହା 2-3 ଦିନ ଲାଗିବ ସେଇଠୁ ଗୋଟେ ଆସୁଛି। ତା ସହ ସେଇଟା ହେଲା ଇଫକୋର ସାରଟା ଆସୁଛି। ତା ସହ ଏପଟୁ ଗୋଟେ IPL ଗୋଟେ ସାର ମଧ୍ୟ ଧାମରା ପୋର୍ଟରୁ ଆସୁଛି। ସେ IPL ଯେଉଁଟା ଆସିବ ସେଇଟା ରାୟଗଡ଼ାରେ ଅଧା ଦେବ, ଆମର ଏଇଠି ଅଧା ଦେବ, କେଉଁଠି ଜୁନାଗଡ଼ରେ। ଇଫକୋ ଫର୍ଟିଲାଇଜର୍ଟା ସେ ଆସିଲା ମାନେ ସେ ଟିକିଏ ଆମର ଇଏ ମାର୍କଫେଡ଼କୁ ଦିଏ, କାହିଁକି ନା ସେ ଯେହେତୁକି ଚାଷୀଙ୍କର ସଂଗଠିତ କ୍ଷେତ୍ର, ସେଥିଲାଗି ସିଏ ମାର୍କଫେଡ଼କୁ ଦିଏ। ଅନ୍ୟାନ୍ୟ ଇଏ ଗୁଡ଼ାକ ସେମାନଙ୍କୁ ଆମେ କହିଛୁ ମାର୍କଫେଡ଼କୁ କିଛିଟା ଦେବ, 50-50% ଦେବ, କିନ୍ତୁ ସେମାନେ ଆସିଲା ପରେ ସେମାନେ ସେ ଜିନିଷକୁ କମ୍ପାନୀ ଯେତେବେଳେ ରିପୋର୍ଟ କରେ ଆମର ଆସିଲା, ତାକୁ ଆଉ ଥରେ ସେଥିରେ ରିକ୍ୱେଷ୍ଟ କରାହେଉଛି, ତୁ ଯେମିତି ହେଲେ ମାର୍କଫେଡ଼କୁ ମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ କିଛି ଦେବୁ, ତା ସହ ପ୍ରାଇଭେଟ୍ ସଂସ୍ଥାକୁ ଦେବୁ। ଚାଷୀଙ୍କର ଗୋଟେକ ପରେ ଗୋଟେକ ସମସ୍ୟା, କମ୍ ବର୍ଷା ଲାଗି ୟାଛିନ୍ ସାର କଷ୍ଟ ନେଇ ଜୁଝି ହେଉଛେ ଚାଷୀ। ରାଜ୍ୟ ସରକାରଙ୍କର ପାଖେ ପହଞ୍ଚିବାକେ କଳାହାଣ୍ଡି ଚାଷୀଙ୍କର ଦୁଃଖ ଦୂର ହେବାକେ ସାରର ଅଭାବ। କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ବନ୍ଦ ହେଲା ହୀରାକୁଦ ଡ୍ୟାମ୍ର ସବୁ ଗେଟ୍। ପହିଲା 6 ଗେଟ୍ ଖୋଲା ରହିଥିଲା, ଗଲାକାଲି 4 ଆର୍ ଆଜି ସକାଳେ 2 ଗେଟ୍ ବନ୍ଦ ହୋଇଯାଇଛେ। ହୀରାକୁଦରେ ଦିନ 3 ତକ ଜଳସ୍ତର 629.50 ଘନଫୁଟ ରହିଛେ। ଉପରମୁଣ୍ଡୁ 68,815 କ୍ୟୁସେକ୍ ଜଲ ପଶୁଥିବାର ବେଲ୍କେ ସେନ୍ତା ଭିନ୍ ଭିନ୍ କେନାଲ୍ରୁ 25,343 କ୍ୟୁସେକ୍ ପାଇଁ ବାହାର କରାଯାଉଛେ। ହୀରାକୁଦର ସବୁ ଗେଟ୍ ବନ୍ଦ ହୋଇସାରିଛେ। ରବିବାର କାଲି 4 ଗେଟ୍ ବନ୍ଦ ହେଲା ବେଳକେ ଆଜି ସକାଳେ 2 ଗେଟ୍ ବନ୍ଦ କରାଯାଇଥିଲା। ହୀରାକୁଦରେ ଦିନ 3 ତକ ଜଳସ୍ତର 629.50 ଘନଫୁଟ ରହିଛେ। ସେନ୍ତା ଉପରମୁଡ଼ୁ 68,815 କ୍ୟୁସେକ୍ ଜଳ ପଶୁଥିବାର ବେଳକେ ବାହାର କରାଯାଉଛେ 25,343 କ୍ୟୁସେକ୍ ପାଇଁ। ନୂଆଖାଇ ଏକ୍ସପ୍ରେସ୍ କେଇନ ରଖମା ରହୁଛେ, ଜୁହାର।